हेलो दर्शक बंधु आमे आज यही वीडियो रे ओडिया चलचित्र जगतर अभिनेत्री मानकर प्रकृत घर केउठी जानिबा। आम लिस्टर प्रथम स्थान रे अछंती हॉलीवुड चुलबुली नायिका क्वीन कहिले किछि भूल हेबो नाही वर्षा प्रियदर्शिनी। तांकर प्रकृत घर हेउछि कटक। से आमको बहुत सारा खूब सुंदर ओडिया मूवी ଦେଖିବାର ସୁଯୋଗ ଦେଇଛନ୍ତି। ବର୍ଷାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ, ଯାହାଙ୍କର ପ୍ରକୃତ ଘର ହେଉଛି କେଉଁଝର। ତାଙ୍କର ଡେବ୍ୟୁ ଫିଲ୍ମ ଥିଲା ଇସ୍କ ତୁହି ତୁ, ଯେଉଁଥିରେ ଲିଡ୍ ଅଭିନେତା ଭାବେ ଅରିନ୍ଦମ ରୟ କାମ କରିଥିଲେ। ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଅଲିଉଡ଼ର ଆଉ ଜଣେ କ୍ୱିନ୍ କହିଲେ କିଛି ଭୁଲ ହେବ ନାହିଁ, ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ସେ ଆମକୁ ବହୁତ ସାରା ଖୁବ୍ ସୁନ୍ଦର ସୁନ୍ଦର ଓଡ଼ିଆ ମୁଭି ଦେଖିବାର ସୁଯୋଗ ଦେଇଛନ୍ତି। ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ସବ୍ୟସାଚୀ ମିଶ୍ର। ସବ୍ୟଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଅର୍ଚ୍ଚିତାଙ୍କର ଘର ହେଉଛି ଭୁବନେଶ୍ୱର। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ସବୁଠୁ ୟଙ୍ଗେଷ୍ଟ କ୍ୱିନ୍ କହିଲେ ଭୁଲ ହେବ ନାହିଁ, ଭୂମିକା ଦାସ, ଯେ ବର୍ତ୍ତମାନ ଡକ୍ଟର ପାଠ ପଢ଼ୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି ରାଉରକେଲା। ଭୂମିକାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି। ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ରିୟା ଦେ। ଗୋଲାପୀ ଗୋଲାପୀ ମୁଭି କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ତାଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱର। ସେ ନିକଟରେ ବିବାହ କରିଛନ୍ତି। ଆମ ଲିଷ୍ଟର ଷଷ୍ଠ ସ୍ଥାନରେ ଅଛନ୍ତି ଶିବାନୀ ସଙ୍ଗୀତା। ଅଲିଉଡ଼ର ଆଉ ଜଣେ ୟଙ୍ଗେଷ୍ଟ କ୍ୱିନ୍ କହିଲେ କିଛି ଭୁଲ ହେବ ନାହିଁ। ସେ ଆମକୁ ଖୁବ୍ ସାରା ଓଡ଼ିଆ ମୁଭିରେ ଅଭିନୟ କରୁଥିବାର ଆମେ ମଧ୍ୟ ଦେଖି ଆସିଛୁ। ଶିବାନୀଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାଙ୍କର ପ୍ରକୃତ ଘର ହେଉଛି ଖୋର୍ଦ୍ଧା। ଆମ ଲିଷ୍ଟର ସପ୍ତମ ସ୍ଥାନରେ ଅଛନ୍ତି ଶୀତଲ ପାତ୍ର, ଯିଏକି ଜଣେ ମଧ୍ୟ ଡକ୍ଟର। ତାଙ୍କର ପ୍ରକୃତ ଘର ହେଉଛି କଟକ। ସେ ଆମକୁ ଖୁବ୍ ସୁନ୍ଦର ସୁନ୍ଦର ଓଡ଼ିଆ ମୁଭି ଦେଖିବାର ସୁଯୋଗ ଦେଇଛନ୍ତି। ଶୀତଲଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନଙ୍କର ଫେଭରାଇଟ୍ ହିରୋଇନ୍ ଏଥିରେ ନାହାନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମେ ନେକ୍ସଟ ଭିଡ଼ିଓରେ ସେମାନଙ୍କର ଭିଡ଼ିଓ ବି ମଧ୍ୟ ଆଣିକି ପ୍ରୋଭାଇଡ଼ କରିବୁ। ଆମ ଲିଷ୍ଟର ଅଷ୍ଟମ ସ୍ଥାନରେ ଅଛନ୍ତି ହଟ୍ କ୍ୱିନ୍ ଲିପ୍ସା ମିଶ୍ର, ଯାହାଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱର। ଏବଂ ଲିପ୍ସା ମିଶ୍ରଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମ ଲିଷ୍ଟର ନବମ ସ୍ଥାନରେ ମାନେ ଶେଷ ସ୍ଥାନରେ ଅଛନ୍ତି ଆଲବମ୍ କ୍ୱିନ୍ କୁକି ସ୍ୱାଇଁ, ଯାହାଙ୍କର ପ୍ରକୃତ ଘର ହେଉଛି କଟକ। ସେ ଜୟଦେବଙ୍କୁ ନିକଟରେ ବିବାହ କରିଛନ୍ତି। ଟୋଟାଲ ଆମର ଯେତିକି ଥିଲା ଆମେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଆଲୋଚନା କରିଦେଲେ। ଥ୍ୟାଙ୍କ ୟୁ ଅଲ୍ ଫର୍ ୱାଚିଂ।